ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଦିବସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ସେପ୍ଟେମ୍ବର ମାସ 1 ତାରିଖରୁ ପୋଷଣ ମାସ ପାଳନ କରାଯାଉଛି। ଉତ୍ତମ ପୋଷଣ ଓ ସ୍ୱାସ୍ଥ୍ୟ ରକ୍ଷାକୁ ଦୃଷ୍ଟିରେ ରଖି ଆଜିର ମୋର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମୋ ସଉଦା ତାଲିକାରେ ଥିବା ଖାଦ୍ୟ ସାମଗ୍ରୀ। ପୋଷଣର ଅର୍ଥ ହେଉଛି ବିଭିନ୍ନ ପ୍ରକାର ପୋଷକଯୁକ୍ତ ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟା। ପୋଷକ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାରର ଥାଏ। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଆମର ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଜୀବସାର, ଖଣିଜ ଲବଣ ଇତ୍ୟାଦି। ଖାଦ୍ୟରେ ଥିବା ଭିନ୍ନ ଭିନ୍ନ ପୋଷକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି ଓ ଭିନ୍ନ ଭିନ୍ନ ଉତ୍ସରୁ ମଧ୍ୟ ମିଳିଥାନ୍ତି। ପୋଷକ ଗୁଡ଼ିକ ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକର ଅଭାବରେ ବିଭିନ୍ନ ରୋଗ ହୋଇଥାଏ। ଆମେ ଗୋଟିଏ ପ୍ରକାର ଖାଦ୍ୟ ଅଧିକ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହୋଇଯିବ। ସେଥିପାଇଁ ଆମକୁ ଆଗ ଗୋଟେ ଖାଦ୍ୟ ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ସମାନ ପ୍ରକାର ଖାଦ୍ୟ ଏକା ସମୟରେ ନ ଖାଇ ଆମର ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନରେ ଉପଯୁକ୍ତ ପରିମାଣର ଖାଦ୍ୟ ସମାନ ଭାବରେ ଅଲଗା ଅଲଗା ପ୍ରକାର ଗ୍ରହଣ କରିବା। କେବଳ ଖାଦ୍ୟ ଖାଇଦେଲେ ହେବନି, ଖାଦ୍ୟ ଖାଇବା ସହ ଆମକୁ ଦିନକୁ 8ରୁ 10 ଗ୍ଲାସ୍ ପାଣି ନିହାତି ପିଇବା ଦରକାର, ନହେଲେ ଆମର ଖାଦ୍ୟ ହଜମ ହେବନି। ଏବେ ତାହେଲେ ଚାଲ ଆମେ ଆମର ସଉଦା ତାଲିକା ପ୍ରସ୍ତୁତ କରିବା, ଯେଉଁଥିରେ କି ମୁଁ ସମସ୍ତ ପୋଷକ ଗୁଡ଼ିକ ମୋର ରହିଥିବ। ସଉଦା ତାଲିକାଟି ଏବେ ଚାଲ ପ୍ରସ୍ତୁତ କରିବା। ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଟାକି ଅଛି, ଯେଉଁଥିରେ କି ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଆଦି ଶ୍ୱେତସାର ଯୁକ୍ତ ଖାଦ୍ୟ ମୋତେ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବ। ତେଣୁ ମୁଁ ମୋ ତାଲିକାରେ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକୁ ନିହାତି ରଖିବି। ତାପରେ ମୋ ତାଲିକାରେ ରଖିବି ଡାଲି, ବିଭିନ୍ନ ପ୍ରକାରର ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ, ଯେଉଁଟିକି ମୋ ଶରୀରର ବୃଦ୍ଧି ହେବାରେ, ମୋ ଶରୀରର ବୃଦ୍ଧିରେ ସହାୟକ ହେବ ଆଉ ବିଭିନ୍ନ ପ୍ରକାର ମୋର କୋଷ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂଆ କୋଷ ସୃଷ୍ଟି କରିବ ଓ କ୍ଷତ ସ୍ଥାନ ପୂରଣ କରିବ। ତେଲ, ଘିଅ, ଲହୁଣୀ, ମାଛ ଆଦି ସ୍ନେହସାର ଯୁକ୍ତ ଖାଦ୍ୟ ମଧ୍ୟ ମୋ ତାଲିକାଭୁକ୍ତ ହେବ, ଯାହାକି ମୋର ଚର୍ମକୁ ଚିକ୍କଣ ରଖିବ ଏବଂ କାର୍ଯ୍ୟ କରିବା ପାଇଁ ମୋତେ ଶକ୍ତି ଯୋଗାଇବ। ବିଭିନ୍ନ ପ୍ରକାରର ଫଳ ଓ ତଟକା ସବୁଜ ପରିବାକୁ ମଧ୍ୟ ମୁଁ ଭୁଲିବିନି, କାହିଁକି ନା ଇଏ ମୋର ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବ ଏବଂ ମୋତେ ସବୁଦିନ ସୁସ୍ଥ ରଖିବ। ଏବେ ଚାଲନ୍ତୁ ଆମର ପ୍ରସ୍ତୁତ ହୋଇଯାଇଥିବା ତାଲିକାକୁ ନେଇକି ଏବେ ସଉଦା କିଣିବାକୁ ଯିବା। ଧନ୍ୟବାଦ।